ନବମ ସ୍କନ୍ଦ ଦ୍ୱାଦଶ ଅଧ୍ୟାୟ ଶ୍ରୀ ଶୁକବାଚ। ଶ୍ରୀ ରଘୁନାଥଙ୍କ ସନ୍ତତି ଶୁଣ ରାଜନ ମହୀପତି, ଅତିଥି କୁଶର ନନ୍ଦନ ନିଷଧ ତାର ଘରେ ଜନ୍ମ। ନଭ ତାହାର ହୁଏ ସୁତ ତା ପୁତ୍ର ପୁଣ୍ଡରୀକ ଖ୍ୟାତ, ତା ପୁତ୍ର କ୍ଷେମଧାନ ନାମ ରୂପେ ସୁନ୍ଦର ଅନୁପମ। ତାର ତନୟ ଦେବାନିକ ନିୟ ତାର ପୁତ୍ର ଏକ, ତାର ତନୟ ପାରିପାତ୍ର ବଳ ସ୍ଥୂଳ ନାମ ତା ସୁତ। ତାର ସନ୍ତତି ବଜ୍ରରାଭ କ୍ରଂଶରୁ ସେ ସମ୍ଭବ, ସଗଣ ତାହାର ତନୟ ବିଦ୍ରୁତି ତାର ବୀର୍ଯ୍ୟ ହୁଏ। ହିରଣ୍ୟନାଭ ତା ସନ୍ତତି ଯୋଗ ବିଦ୍ୟାରେ ଯାର ଶାନ୍ତି, ଗୁରୁ ଯାହାର ଜୟିମିନି ତା ତେଜେ ଯୋଗ ସିଦ୍ଧ ଘେନି। ନିତ୍ୟ ଅଭ୍ୟାସ ଚାରି ବେଦେ ତେଜେ ହୃଦୟ ଗ୍ରନ୍ଥି ଭେଦେ, ଯାଠାରୁ ଯାଜ୍ଞ ବକ୍ଳ ଋଷି ଯୋଗ ବିଦ୍ୟା ନିତ୍ୟ ଅଭ୍ୟାସୀ। ଏ ପୁଷ୍ପ ତାହାର ହୁଏ ସୁତ ଧ୍ରୁବ ସହିତ ତା ତହୁଁ ଜାତ, ତାର କୁମର ସୁଦର୍ଶନ ଯା ପୁତ୍ର ହୁଏ ଅଗ୍ନିବର୍ଣ୍ଣ। ଅଗ୍ନିବର୍ଣ୍ଣର ଶୀଘ୍ର ନାମ ପୁତ୍ର ଜନ୍ମିଲା ଅନୁପମ, ମରୁ ଅଗ୍ନିବର୍ଣ୍ଣ ତନୟେ ସେ ନିତ୍ୟ ଯୋଗ କର୍ମ ପାଏ। କଳାପି ଗ୍ରାମେ ବସି ଧ୍ୟାନେ ଯନ୍ତ୍ରିତ ନିତ୍ୟ ତତ୍ତ୍ୱ ଜ୍ଞାନେ, ଯୋଗ ସାଧଇ ଯେବା ଅର୍ଥେ ଶୁଣ କହିବା ତୋ ଗ୍ରତେ। କଳିର ଅନ୍ତେ ସୂର୍ଯ୍ୟ ବଂଶ ସେ ପୁଣି କରିବ ପ୍ରକାଶ, ପଶୁଶ୍ରୁତ ଯେ ତା ତନୟେ ସନ୍ଧି ତାଠାରୁ ଜନ୍ମ ହୁଏ। ସନ୍ଧିର ପୁତ୍ର ଅମର୍ଷଣ ତାର ତନୟ ମହାଶ୍ୱାନ, ତହୁଁ ବିଶ୍ୱବାହୁ ସମ୍ଭୂତ ପ୍ରସନ୍ନଜିତ ତାର ସୁତ। ପ୍ରସନ୍ନଜିତ ତହୁଁ ଜାତ ତକ୍ଷକ ନାମେ ହୁଏ ସୁତ, ବୃହଦ ବଳ ତାର ସୁତ ଯେ ପିତା ଅର୍ଥେ ରଣେ ହତ। ଇକ୍ଷ୍ୱାକୁ ବଂଶେ ଯେତେ ରାଜା ଧର୍ମେ ପାଳିଲେ ଜନ ପ୍ରଜା, ଶୁଣ ପରୀକ୍ଷକ ହୁଏବେ ଭବିଷ୍ୟ ଯେତେ ଉପୁଜିବେ। ଏ ବୃହଦ ବଳର ପୁତ୍ର ଶୁଣ ନାମ ହୋଇଣ ବୃହଦ୍ରୁଣ, ତହୁଁ ସମ୍ଭବେ ଉରୁତ୍ରୟ ବସୁ ବୃଧ ନାମେ ତନୟ। ତାର କୁମର ପ୍ରତିବୋମ ଭାନୁ ନାମେ ତାର ନନ୍ଦନ, ଦିବାକ ତାହାର ସନ୍ତତି ସେ ହେବ ଯୁଧେ ସେନାପତି। ତା ପୁତ୍ର ହେବ ସହଦେବ ତହୁଁ ବୃହଦୋଷ ସମ୍ଭବ, ତାର କୁମର ଭାନୁମାନ ପ୍ରତିକଣ୍ଠ ତାର ନନ୍ଦନ। ତା ସୁତ ସୁପ୍ରତୀକ ହେବ ତହୁଁ ଉଭବ ମରୁଦେବ, ତା ଅନ୍ତେ ହେବ ସୁନକ୍ଷତ୍ର ପୁଷ୍କର ହେବ ତାର ସୁତ। ଅନ୍ତରିକ୍ଷ ତାର ସନ୍ତତି ତହୁଁ ସୁତ ପାଉତପତି, ଅମିତ୍ରଜିତ ତା ଅନୟ ବୃହଦ୍ୱାଜ ତାର ତନୟ। ତହୁଁ ବହିର୍ହେବ ଉଦୟ ତା ସୁତ ହେବ କୃତଞ୍ଜୟ, ତାର ସନ୍ତାନ ରଣଞ୍ଜୟ ତା ସୁତ ହୋଇବ ସଞ୍ଜୟ। ତା ସୁତ ଶାକ୍ୟ ନାମେ ଖ୍ୟାତ ସୂର୍ଯ୍ୟୋଦୟ ତାହାର ଅପତ୍ୟ, ଲାଙ୍ଗୁଳ ତାହାର କୁମର ପ୍ରସନ୍ନଜିତ ସୁତ ତାର। ଏ ରସୁକ ତାହାର ସନ୍ତତି ତହୁଁ ସୁରଥ ଉତପତି, ସୁମିତ୍ର ତାହାର ତନୟ ବୃହଦ ବଳର ଏ ଅନୟ। ଇକ୍ଷ୍ୱାକୁ ବଂଶେ ରାଜା ଏତେ ତୋତେ କହିଲି ଭବିଷ୍ୟତେ, ସୁମିତ୍ର ଅନ୍ତେ କଳି ଯୁଗେ ଯେତେ ନୃପତି କଲେ ଭୋଗେ। କହିବି ପ୍ରଜଗନ୍ନାଥ ନବମ ସ୍କନ୍ଧେ ଭାଗବତ, ଆଦିତ୍ୟ ବଂଶାନୁଚରିତ ଯେ ବାଭୂତ ଭବିଷ୍ୟତ। ତାହାଙ୍କ ଜନ୍ମ ଏ ସଂସାରେ ଶୁଣନ୍ତେ ସର୍ବ ପାପ ହରେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସହିତାଂ ଭୟାସିକ୍ୟାଂ ନବମ ସ୍କନ୍ଧେ ବଂଶାନୁଚରିତେ ନାମ ଦ୍ୱାଦଶ ଅଧ୍ୟାୟ। ବୋଲ ଆନନ୍ଦେ କବାର ହରି ହରି ବୋଲ।